नमस्कार श्रोता बंधु, आज शुणा गोदावरी महापात्र गल्प जाल टंका। आसतु शुणा। बालेश्वर सहरर उपकंठरे थिबा गोटे छटिया कुटीर भितर जो दिन गोटे शव बाहरिला से दिन से कथा जानिले केवल 10-25टी लोक। 2-3टी लोक कांदिले, 8-10टी लोक आहा आहा कले, आउ 4-6टी लोक भाग्य को निंदा करी भगवान को दोष दे कुहाकुही हेले बिचरा साधु लोकटाए थिला, काहारी किछि क्षति करी नाही, तू बोली काहाको पदे कही नाही। मुंड झाड़ तुंडरे मारी दीर्घ 30 वर्ष काल कुटुंब पाड़ी आसुथिला। आउ 10-5टा वर्ष दैव सहिथिले कौनटा बा होई जाइथांता। से तो गला, 2टी प्राणी की आकुल समुद्र रे भसाई देई गला। ए घटनार प्राय 6 मास परे जेते बेले ठीक सही कुटीर भितर आउ गोटे सबको बाहर करागला। से दिन सही आखपाख अंचलर लोक प्राय 500 आहा आहा कले। जड़े विधवा धरणी रे मुंड बाडेई ताहारी सांगरे चली जावाकू इच्छा कला। गाँवर छोट छोट पिला माने सेमानंक भितरु जड़े सांग चलीगला बोली आखिरु लुह बुहाइले, किंतु केही से घटनारे भगवान को निंदा कले नाही। निंदा कले नरदेहीधारी जड़े प्राणी को, कहले से लोकटा सत्य कौन पथर, जदि ठकिबा व्यवसाय कला संसारटा जाक तो पड़ीची ठकिबाकू। ठकिबार थान कौन सेठी थिला। तुच्छाटारे लोक कहती दया माया स्नेह ममता कथा, काहीं से कथा तो एठारे देखागला नाही। भगवान ए संसार रे तुमे आत्मदत्त करुछ ना शैतान करुछि, कथाटाकू एहिठारे परिष्कार करदेले हेब। प्रथम थर से कुटीररू जो शव कढ़ागला ताहा हेउछि बापर शव। सर्वग्रासी मेलेरिया रोगरे बालेश्वर आखपाख अंचल प्राय प्रतिदिन एहिपरि शव बाहरुथिले। मशाणीरू निआं लिभु नथिला। समस्तଙ୍କ दुख समस्तଙ୍କୁ बळे, किए काहा कथा विचारिब। तहिरे पुणी से हेला गोटे कुटीरर लोक। सकाळु संध्या जाए गाड़ी बुहाई जहा 4 पैसा रोजगार करे, सेथिरे स्वामी स्त्री 2 प्राणी कलर एकमात्र संखाड़ी बरजू धरी कौनसी मते दिन काटुथिले। देहरे मेलेरिया ज्वरर उत्ताप 103-4 डिग्री थिला बेले बरजूर बाप को गाड़ी बुहाइबाकू पड़ुथिला। नहेले जे पेट चढ़िब नाही। तार सुख दुखमय जीवनर कहानी ता घर चारिपाखर 10-15 जन लोकंक छड़ा आउ किए जानिबार किछि कारण नथिला। किंतु एही द्वितीय थर जो शवटी से कुटीर भितर बाहरिला ताहा हेउछि गोटिए बालकर शव। बालकर बयस 11 वर्षर बेसी नुहे। बापा मरिबा पूर्वरु दिने हेले से ताकू रागरे पदे कहि नथिला। अळिए हेले ता भात कंसारू गुंडाए उणा करि नथिला। बजाररू लुण सौदा किणिला बेले पूरा सौदा न नेई सेथिरु गंडिए उणा करिदेई ता पाई केतेबेले कराटिए, केतेबेले कदळीटिए, केतेबेले बा मुढ़ी खंडे आणुथिला। भड़ा बही गला बेले ताकू से शगड़ आगरे बसई दिए। बाट कड़े सिंदूर लगा पत्थर देखिले सेहिठारे शगड़ को अटकाई रखी सही पत्थर पाखे दंडे काली गुणु गुणु होई मुंड नुआई कौन कहे। पुओ पचारे सेठी कौन करुथिल बापा? बापा कहे करुथिली कौन, तोहरी पाई कहूतिली। पुओ पचारे मो पाई कौन कहूतिल? मुढ़ी दभजा पाचिला कदली आनी देबाकू। बाप सेतेबेले शगड़ उपरको पुओ को कड़कू टाणी आणे। छल छल आखिरे कहे हाँ रे धन, सेही कथा कहूतिली। पुओ सेतेबेले खुशी होई बाप मुहको चाहे। सेही पिलाटी हेउछि बरजू। बरजू से दिन चलीगला बालेश्वर सहरर उपकंठरे थिबा सेही कुटीर भितरु। से तो आउ फेरिला नाही, किंतु तारी कथा आखपाख अंचलर बहु लोक जानिले, ताकू मने पकाइले। एबे मध्य से अंचल रे केबे किमिति सभा समिति रे टपी दिया बाबू केही प्रकृता देला बेले लोके ताहारी कथा मने पकाई कहिबार सुना जाए।
ତିନିଟା ଧାନ କଳର ମାଲିକ ହୋଇ ଏ ଲୋକଟା ଜାଲ ଟଙ୍କାରେ ଚଳେ। ଏହା କହି ଜଣକ ଆଡ଼କୁ ହାତ ଦେଖାନ୍ତି। ବରଜୁ ଯେ ମଲା ତା ପାଇଁ ଦାୟୀ କିଏ? ଆଉ ସେ କଥା ବିଚାରି କରି କିଛି ଲାଭ ନାହିଁ। ଏତିକି ମାତ୍ର କୁହାଯାଇପାରେ ଯେ ସେ ମଲା 2ଟି ଜାଲ ଟଙ୍କା ଲାଗି। ବାପ ମରିଗଲା ପରେ ବରଜୁ ଉପରେ ସଂସାରର ଭାର ପଡ଼ିଲା। ଏତେ ଜୋରରେ ପଡ଼ିଲା ଯେ ତାକୁ ସମ୍ଭାଳିବା ପାଇଁ ତାର ବଳ ନଥିଲା। ସାହିର ଜଣେ ଶଗଡ଼ିଆ ଭାଇର ଶଗଡ଼ ପଛରେ ରହି ବଳଦ ଜଗି ବଳଦକୁ କୁଣ୍ଡା ତୋରାଣି ଦେଇ ସେ ନିଜକୁ ପୋଷିବାକୁ କହି ମା'କୁ ପୋଷିଲା। ତାପରେ ସଂସାରର ଭାରଟା ଖୁବ୍ ଜୋରରେ ପଡ଼ିବାରୁ ସେଥିରେ ତାର ଅଣ୍ଟା ଭାଜିଗଲା। ମ୍ୟାଲେରିଆ ତାକୁ ଆକ୍ରମଣ କଲା। ଜ୍ୱର ଭୋଗିଲା ସେ 2 ମାସ। କିନ୍ତୁ ମାସକ ପରେ ଦେଖାଗଲା ବରଜୁର ମା ପାଖରେ ଆଉ କିଛି ନାହିଁ ଯାହା ବିକି ଭାଙ୍ଗି ସେ ପୁଅ ମୁହଁରେ ଉଷୁଅ ଟପେ ଦେବ। ଦୁଃଖୀର ଦୁଃଖ ଦୁଃଖୀ ବୁଝିପାରେ। ସେ ସାହିର ରାଧି କେଉଟୁଣୀ ପ୍ରତିଦିନ ମାଛ ଆଣିବାକୁ ଯାଏ ଚାନ୍ଦିପୁର। ବିଶାଏ ମାଛ ଆଣିଲେ 1.5 ବିଶା ମୂଲ୍ୟରେ ବିକେ। ଟଙ୍କାଏ ଲାଭ ପାଏ। ବରଜୁର ମା ଯେତେବେଳେ ଡାକ୍ତରଠାରୁ ଜାଣିପାରିଲେ ଯେ 2 ଟଙ୍କା ନଦେଲେ ତାକୁ ଔଷଧ ମିଳିବ ନାହିଁ, ସେ ଉପାୟ ଖୋଜି ଖୋଜି ରାଧି କେଉଟୁଣୀର ପନ୍ଥାକୁ ହିଁ ପନ୍ଥା ବୋଲି ମନେ କଲେ। ଖଣ୍ଡେଇତ ଘରର ବୋହୂ, ଦିନେ ଜୀବନରେ ଅଢ଼ଣା କାଢ଼ି ପଦାକୁ ବାହାରି ନଥିଲା। କିନ୍ତୁ ବରଜୁର ମାୟା ତାକୁ ବାହାର କଲା। 4 ଟଙ୍କାର ମାଛ ଆଣିଲେ 6 ଟଙ୍କାରେ ବିକି ସେ ଲାଭ 2 ଟଙ୍କାରେ ଉଷୁଆ ଆଣିବ। କେବଳ ଯିବା ଆସିବାକୁ ଯାହା 7 ମାଇଲ 14 ମାଇଲ। ରାଧି କେଉଟୁଣୀ ସାଙ୍ଗରେ ରାତି ପାଉ ପାଉ ବାହାରି ପଡ଼ିଲେ। ସନ୍ଧ୍ୟା ବେଳକୁ ଫେରି ବାଲେଶ୍ୱର ହାଟରୁ ହାତେ ହାତେ 2 ଟଙ୍କା ପାଇ ବରଜୁକୁ ଉଷୁଅ ଦେଇ ବଞ୍ଚାଇ ପାରିବ। ମାତୃତ୍ୱର ନିବିଡ଼ ମୋହରରେ ସେ ଅଭିଭୂତ ହୋଇ ପଡ଼ିଲା। ରାତିରେ ନିଦ ହେଲା ନାହିଁ। ଘରର ଚାରିକଣ ସେ ଦରାଣ୍ଡି ଗଲା, ସବୁ ଖାଲି। ପଡ଼ିଶା ଘରେ କ'ଣ 2ଟି ଥୋଇଦେଇ ଟଙ୍କା ଆଣିବ, ଏହି ତାର ହେଲା ଚିନ୍ତା। ହଠାତ୍ ତାର ନିଜ ହାତରେ ତା ଦୃଷ୍ଟି ପଡ଼ିଲା। 2 ହାତରେ 2 ପଟ ରୂପା ଖଡ଼ୁ। ସେ ପହିଲି ପାଳି ଆସିଲା ବେଳେ ବରଜୁର ବାପା ତାର ବାପଘରୁ ଆଣିଥିବା ଖଡ଼ୁକୁ ଭଙ୍ଗେଇ ନୂଆ କରି ଗଢ଼ି ଦେଇଥିଲେ। ତାକୁ ଯେଉଁଦିନ ସେ ନୂଆ କରି ଲଗେଇଥିଲା, ବରଜୁର ବାପା ହସି ହସି କହିଥିଲେ, କେଡ଼େ ସୁନ୍ଦର ମାନିଲା। ସେତେବେଳେ ସେ ଲାଜରେ ମୁହଁ ପୋତି ଦେଇଥିଲା। ଖଡ଼ୁକୁ ଚାହିଁ ତାର ସବୁ କଥା ମନେ ପଡ଼ିଗଲା। ସେତେବେଳର ସେହି ଲଜ୍ଜାରୁଣ ମୁଖ ଦେଖି ଯେ ମୁଗ୍ଧ ହୋଇଥିଲା ସେ ଆଉ ନାହିଁ। ଏବେ ସେହି ଲଜ୍ଜାରୁଣ ମୁଖମଣ୍ଡଳ କାହାର ଅବା ନିଷ୍ଠୁର ଅଭିଶାପରେ ଶୁଖି ଯାଇଛି। ଦୁଃଖରେ 2 ଧାର ଲହୁ ସେହି ଖଡ଼ୁ ଉପରେ ପଡ଼ିଗଲା। ସତେଅବା ପୂର୍ବ ଦିନର ସେହି ସ୍ମୃତିକୁ ଧୋଇଦେବାକୁ ଲୁହ ଚେଷ୍ଟା କଲା। କିନ୍ତୁ ତାହା କି ସମ୍ଭବ? କେବଳ ଗୋଟିଏ ଦୀର୍ଘଶ୍ୱାସ ପକାଇ ନିଜ ହାତରେ ନିଜର ଖଡ଼ୁ ବାହାର କରି ବରଜୁର ମା ସେହି ରାତି ରାତି ପଡ଼ିଶା ଘରୁ 4ଟି ଟଙ୍କା ଆଣିଲା। ତାପରେ ରାଧି କେଉଟୁଣୀ ସଙ୍ଗେ ଚାନ୍ଦିପୁର ଯାତ୍ରା। ଚାନ୍ଦିପୁରରୁ 2 ବିଶା ମାଛ ଧରି ପୁଅ ଲାଗି ନିଜର କୁଳ ମର୍ଯ୍ୟାଦାକୁ ଆଡ଼େଇ ଦେଇ ସେ ଯେତେବେଳେ ବାଲେଶ୍ୱର ମୋତିଗଞ୍ଜ ବଜାରରେ ବସି ରହିଲା, ତାହା ପରିଷ୍କାର ବାରି ହୋଇ ଯାଉଥିଲା। ସବୁ କେଉଟୁଣୀ ମୁହଁ ଟେକି ନାଁ ଧରି ଡାକି ବସରା ପାଖେ ପାଟି କରୁଥିଲେ। କିନ୍ତୁ ଏ ବସିଥିଲା ମୁହଁ ପୋତି ତୁନି ହୋଇ। କିଏ ମାଛ ସେରକୁ 3 ଟଙ୍କା ବଦଳରେ 2.5 ଟଙ୍କାକୁ ଛାଡ଼ିଦେଲା, କିଏ ବା ଚାରଣା ବେଶୀ 4 ଅଣା କମରେ ବିକି ଦେଇ ଘରକୁ ଫେରିଗଲା। କିନ୍ତୁ ବରଜୁର ମା ଯାଏ କେତେକେ। ସକାଳ ପହରୁ ପୁଅକୁ ସେଜରେ ଶୁଆଇ ଦେଇ ସେ ଆସିଛି ସନ୍ଧ୍ୟାକୁ ଫେରିଯିବ ବୋଲି ଏବଂ ଗଲାବେଳେ ନେବ ପୁଅ ପାଇଁ ଔଷଧ। ତା ପାଇଁ ଦରକାର 2ଟି ଟଙ୍କା। ତେଣୁ ଦର କମ୍ କରି ବିକିବା ତା ପକ୍ଷରେ ସମ୍ଭବ ନଥିଲା। ଅସ୍ତମାନ ସୂର୍ଯ୍ୟର ଆରକ୍ତ କିରଣମାଳା ଆସ୍ତେ ଆସ୍ତେ ମଳିନ ପଡ଼ି ଆସିଲା। ତା ସଙ୍ଗେ ସଙ୍ଗେ ଦୋକାନ ବଜାର ହାଟରେ ଆଲୁଅ ଜଳି ଉଠିଲା। କ୍ରମେ ଦୂରରୁ ମଣିଷକୁ ଚିହ୍ନି ହେଲା ନାହିଁ। କେତେ କିଏ ଆସି ତା ମାଛକୁ ମୂଲେଇ ଯାଇଛନ୍ତି, କିନ୍ତୁ ଦର ପଡ଼ିନାହିଁ। ସେ ଦେଇନାହିଁ। ସେ ଚାହୁଁଥିଲା ବରଜୁ ପାଇଁ ଔଷଧ, ଟଙ୍କା ନୁହେଁ। କେତେବେଳେ କିଏ ଆସିବ? ଭଗବାନ କାହା ହୃଦୟରେ ବିରାଜମାନ ହେବେ, 2 ଟଙ୍କା ଲାଭ ଦେଇ ମାଛତକ ନେଇଯିବେ। ଏହି କଥା ସେ ଚିନ୍ତା କରୁ କରୁ ତା ଆଗରେ ହଠାତ୍ ଜଣେ ଆସି ଉପସ୍ଥିତ ହେଲେ।
ସର୍ବାଙ୍ଗ ଶୁଭ୍ର ଖଦଡ଼ ସବିତ, ମୁଣ୍ଡରେ ଗାନ୍ଧି ଟୋପି, ହାତରେ ଝୁଲାମଣି। ଦେଖିଲେ ମନେ ହେବ ସତେ ଯେପରି ସେ ସତ୍ୟ, ଶାନ୍ତି ଓ ଅହିଂସାର ଅବତାର। ମାଛ ଦେଖି ସେ ଖୁସି ହୋଇଗଲେ। ଦାମ ଶୁଣି ସେ ପଦେ ହେଲେ ଊଣା କରିବାକୁ କହିଲେ ନାହିଁ। ସଙ୍ଗେ ସଙ୍ଗେ ଠଣ୍ ଠାଣ କରି 6ଟି ଟଙ୍କା ତା ହାତକୁ ପକାଇ ଦେଲେ। ସେତେବେଳେ ତା ଆନନ୍ଦ ଦେଖେ କିଏ? ସଙ୍ଗେ ସଙ୍ଗେ ସେ ଚାଲିଗଲା ସହରର ମଝିରେ ଥିବା ଡାକ୍ତରବାବୁଙ୍କ ପାଖକୁ। ଡାକ୍ତରବାବୁଙ୍କ ଘରେ ବିଜୁଳି ଆଲୁଅ ଜଳୁଛି। ଆଲୁଅରେ ଦାଣ୍ଡର ଧୂଳି ଗଣି ହୋଇଯିବ। ଏ ଟଙ୍କାତକ ତାଙ୍କ ହାତକୁ ବଢ଼େଇ ଦେଇ ବଡ଼ ବ୍ୟାକୁଳ ଭାବରେ କହିଲା, ବାବୁ, ଚଞ୍ଚଳ ଦିଅ, ପିଲାଟାକୁ ସକାଳ ପହରରୁ ଛାଡ଼ି ଆସିଛି। ଡାକ୍ତରବାବୁ ଟଙ୍କାଟା ମାନ ହାତରେ ଧରି ଅନେକ ସମୟ ପର୍ଯ୍ୟନ୍ତ ଏପାଖ ସେପାଖ କଲେ। ବରଜୁର ମା ଭାବିଲା, କି ଔଷଧ ଦେବେ ସେଇ କଥା ବୋଧହୁଏ ଡାକ୍ତରବାବୁ ଠିକ୍ କରିପାରୁନାହାନ୍ତି। ଆଉ ବିଳମ୍ବ ସହି ନ ପାରି ସେ କହିଲା, ବାବୁ, ବାଧକା ପିଲାଟା ପଡ଼ିଛି, ଟିକେ ଚଞ୍ଚଳ ଦୟାକର। ୟା ପରେ ଡାକ୍ତରବାବୁଙ୍କଠାରୁ ଯେଉଁ ଉତ୍ତର ମିଳିଲା ତାହା ଶୁଣି ତା ମୁଣ୍ଡରେ ସତେ ଯେପରି ଗୋଟିଏ ବଜ୍ର ପଡ଼ିଗଲା। ଡାକ୍ତରବାବୁ କହିଲେ, ଏ 6ଟି ଯାକ ଜାଲ ଟଙ୍କା ତୁମକୁ କିଏ ଦେଲା? ଦୁଇ ହାତରେ ନିଜ ମୁଣ୍ଡକୁ ଚିପି ଧରିଲା ପରି ଧରି ବାଡ଼ ଭିତରେ ଆଙ୍ଗୁଠି ପୂରାଇ ଛିଣ୍ଡାଇଲା ପରି ଚେଷ୍ଟା କରି ବରଜୁର ମା ବିଚଳିତ ହୋଇପଡ଼ିଲା। ତା ପର ମୁହୂର୍ତ୍ତରେ ଆଖିକି ତରାଟି ଡାକ୍ତରଙ୍କ ପାଖକୁ ପାଦେ ଲାଗି ଗଲା ପରି ହୋଇ ପଚାରିଲା, ବାବୁ, ବାବୁ, ସତ କରି କହ ବାବୁ, ଭଗବାନ କ'ଣ ନାହାନ୍ତି? ତାଙ୍କୁ ମୁଁ କେତେ ଥର ଦେଖିଛି ଆମରି ଦାଣ୍ଡ ଦୁଆରେ ଗଲାବେଳେ। ତାଙ୍କ ଗଳାରେ ଫୁଲମାଳ ଦେଖିଛି, ଲୋକେ ଲମ୍ବାଇଥାନ୍ତି। ତାଙ୍କ ନାଁରେ କଥା ଶୁଣିଛି। ସେ ସାକ୍ଷାତ ଦେବତା। ତାଙ୍କ ବିଷୟରେ ଗପ ଶୁଣିଛି। ସେ ଗରିବ ଲୋକର ସାହା ଭରସା। ସେ ସତେ କ'ଣ କଲେ? 6ଟା ଯାକ ଜାଲ ଟଙ୍କା, 2ଟା ହେଲେ ଭଲ ନାହିଁ। ଏହା କହି ସେ ପବନ ବେଗରେ ଘରୁ ବାହାରି ପଡ଼ିଲା। ମାଛ ବିକି ନେଇଥିବା ଛୋଟ ଟୋକେଇଟା ଡାକ୍ତରବାବୁଙ୍କ ବାରଣ୍ଡାରେ ସେହିପରି ଥୁଆ ହୋଇଛି। ସେ ଆଉ ଫେରିଲା ନାହିଁ। ଡାକ୍ତରବାବୁ ଏ ରହସ୍ୟ କିଛି ବୁଝିପାରିଲେନି। ତା ଆରଦିନ ସକାଳୁ ଅନୁସନ୍ଧାନରେ ଜଣାପଡ଼ିଲା ଯେ ସହରର ଉପକଣ୍ଠରେ ଥିବା ଏକ ଛୋଟ କୁଟୀରରେ ଜଣେ 11 ବର୍ଷର ବାଳକ ବଡ଼ ଅନାଥ ଅବସ୍ଥାରେ ପ୍ରାଣ ହରାଇଛି। ତାର ମା ତାକୁ ସକାଳୁ ଘରେ ଛାଡ଼ିଦେଇ କୁଆଡ଼େ ଯାଇଥିଲା ଔଷଧ ପାଇଁ। ଏଇଠି ସରିଲା ଗଳ୍ପ ଜାଲ ଟଙ୍କା। ଗଳ୍ପଟି ହୃଦୟସ୍ପର୍ଶୀ। ଆଶା କରୁଛି ଗଳ୍ପଟି କେମିତି ଲାଗିଲା ଆପଣଙ୍କର ମତାମତ ଦେବା ହେବେ। ଧନ୍ୟବାଦ।